ଜୀବନରେ ଯେତେବେଳେ ଯିଏ ଯାହା କରିଛନ୍ତି, ତାହା ସବୁବେଳେ ସେ ବ୍ୟକ୍ତିଙ୍କର ଆଟିଚ୍ୟୁଡ଼, ଚିନ୍ତାଧାରା ଉପରେ ହିଁ ସବୁକିଛି ନିର୍ଭର କରିଥାଏ। ଜଣେ ବ୍ୟକ୍ତି ଚିନ୍ତାଧାରା ଅନୁସାରେ ବଡ଼ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ସେହି କାର୍ଯ୍ୟ କରୁଥିବା ସମୟରେ ଯଦି ଚିନ୍ତାଧାରା ନିମ୍ନମାନର ଥିବ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଅଧୋଗାମୀ ବା ଅଧୋମୁଖ ତାଙ୍କର ହେବା ସ୍ୱାଭାବିକ ହୋଇଥାଏ। ମନେ ପଡ଼େ ଗୋଟେ ଛୋଟିଆ କାହାଣୀଟିଏ। ଥରେ ଜଣେ ବ୍ୟକ୍ତି, ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀର ମାଲିକ, ସେ ଆସିଲେ ତାଙ୍କର କନଷ୍ଟ୍ରକ୍ସନ୍ ସାଇଟ୍କୁ, ଯେଉଁଠି କାମ ଚାଲିଛି। ସେ କାମ ସମୟରେ ଲକ୍ଷ୍ୟ କଲେ, ଦୁଇ ମହଲା ଉପରେ ଜଣେ ବ୍ୟକ୍ତି କାମ କରୁଛନ୍ତି। ତାଙ୍କୁ ଡାକିଲେ। ଯେତେବେଳେ ହାତ ଧରି ତାଙ୍କୁ ଡାକିଲେ, ତେଣୁ ସେ ବାଧ୍ୟ ହୋଇ ସେ ଲୋକଟି ଆସିଲେ। ଆସିଲା ପରେ ନିଜର ଯେଉଁ ନୂଆ ଗାଡ଼ିଟି କିଣିଥିଲେ, ନୂଆ ଗାଡ଼ି ଭିତରକୁ ଡାକି ତାଙ୍କୁ ବସେଇଲେ। ଗୋଟେ ଗରମ ଟାୱେଲ୍ ତାଙ୍କୁ ଦେଲେ ମୁହଁ ପୋଛିବା ପାଇଁ ଏବଂ କିଛି ପାଣି ଦେଲେ ପିଇବା ପାଇଁ। କିଛି ସମୟ କଥାବାର୍ତ୍ତା କରିବା ପରେ ପୁଣି କହିଲେ, "ଓକେ, ଠିକ୍ ଅଛି, ତୁମେ ତୁମ କାମରେ ଯାଅ।" ଯେତେବେଳେ ଏଇ ବ୍ୟକ୍ତି ଜଣକ, ଶ୍ରମିକ ଜଣକ ଫେରି ଯାଇଛନ୍ତି କାମକୁ, ଅନ୍ୟ ଭାଇମାନେ, ଶ୍ରମିକ ଭାଇମାନେ ପଚାରିଲେ, "ଘଟଣା କ'ଣ? ଆମେ ଶୁଣିବାକୁ ପାଉଛୁ ଯେ ଯେଉଁ ମାଲିକ ଆମର ତୁମର ଅତି ଘନିଷ୍ଠ ବନ୍ଧୁ। ଏହା କିଭଳି ସମ୍ଭବପର? ପରସ୍ପର ବନ୍ଧୁ ଜଣେ ଆଜି ମାଲିକ ହୋଇଥିବା ବେଳେ ଆଉ ଜଣେ ଆଜି କ'ଣ ହେଇଯାଇଛି? ଜଣେ ଶ୍ରମିକ। ଏହା କିଭଳି ସମ୍ଭବପର?" ସେତେବେଳେ ଏଇ ଶ୍ରମିକ ଜଣକ ହସି କହିଥିଲେ, "ତାହା ସତ୍ୟ, ଆମେ ଦୁଇ ଜଣ ବନ୍ଧୁ ଥିଲୁ। ଜାଣିଲେ ଆଶ୍ଚର୍ଯ୍ୟ ହେବ, ଆମେ ଦୁଇ ଜଣ ଯାକ ଗୋଟିଏ କନଷ୍ଟ୍ରକ୍ସନ୍ କମ୍ପାନୀ ପାଇଁ 20 ବର୍ଷ ପୂର୍ବରୁ ଆମେ କାମ କରୁଥିଲୁ ଏବଂ ବହୁତ ବର୍ଷ ଧରି କାମ ମଧ୍ୟ କରିଛୁ। କିନ୍ତୁ ଏ ହେଉଛି ଫରକ ଆମ ମାଲିକ ଆଉ ମୋ ଭିତରେ। ସେତେବେଳେ ମୁଁ ଯେତେବେଳେ କାମ କରୁଥିଲି, ମୋର ଲକ୍ଷ୍ୟ ଥିଲା କେମିତି ସନ୍ଧ୍ୟା ହେଇଯିବ, 200 ଟଙ୍କା ମୋ ପକେଟରେ ପଶିବ, ଯାହା କୁହନ୍ତି ମଜୁରୀ ଭାବରେ। ମୋର ଲକ୍ଷ୍ୟ ସବୁବେଳେ ଥିଲା କେମିତି ମୁଁ ଆଜିର ମଜୁରୀ କେମିତି ମୁଁ ପାଇବି। ସେ ସମୟରେ ମୋର ଯେଉଁ ବନ୍ଧୁ, ବର୍ତ୍ତମାନ ଯିଏ ଆମର ମାଲିକ, ତାଙ୍କର ଲକ୍ଷ୍ୟ ଥିଲା କ'ଣ ଜାଣିଛ? ସେ ସବୁବେଳେ ଚେଷ୍ଟା କରୁଥିଲେ ମୁଁ କେମିତି ଜାଣିବି ଅଧିକ, ମୁଁ କେମିତି ବଢ଼ିବି ଅଧିକ। ତାଙ୍କର ସବୁବେଳେ ଚିନ୍ତା ଥିଲା ମୁଁ ଜାଣିବାର ଅଧିକାର ଅଛି, ମୋର ବଢ଼ିବାର ଅଧିକାର ଅଛି। ତେଣୁ ସିଏ କ'ଣ କରନ୍ତି ନା ଅନେକ ସମୟରେ ଅଧିକରୁ ଅଧିକ ସମୟ କାମ କରନ୍ତି ଜାଣିବା ପାଇଁ। ଦେଖ, ଆଜି ତାଙ୍କର ଯେହେତୁ ଜାଣିବାର ଅଧିକାର ଥିଲା ବା ଜାଣିବା ପାଇଁ ତାଙ୍କର ଇଚ୍ଛା ଥିଲା, ବଢ଼ିବାର ଇଚ୍ଛା ଥିଲା, ତେଣୁ ଆଜି ସେ ବଢ଼ି ଯାଇଛନ୍ତି। ମୁଁ ସେତେବେଳେ ଥିଲି ଜଣେ ଶ୍ରମିକ, ଆଜି ମଧ୍ୟ ଠିକ୍ ସେଇ ଶ୍ରମିକ।" କେବଳ ସେତିକି ନୁହେଁ, ଆଉ ଗୋଟେ ଗପ ମଧ୍ୟ କହିବାକୁ ଚାହୁଁଛି। ଏ ହେଉଛି ଦୈନନ୍ଦିନ ଜୀବନର କଥା, ଜଣଙ୍କ ଜୀବନରେ ଘଟିଥିଲା, ତାହା କହିବାକୁ ଚାହୁଁଛି। ଦୁଇ ଜଣ ଲୋକ କାମ କରୁଥିଲେ ସାଙ୍ଗ ହୋଇ ଗୋଟେ ପବ୍ଲିକ୍ ଲିମିଟେଡ଼ କମ୍ପାନୀରେ। ଦୁଇ ଜଣ ଯାକ ଥିଲେ କିରାଣୀ। ଦୁଇ ଜଣ ଯାକ ଗୋଟିଏ ଟେବୁଲ ପାଖରେ ବସନ୍ତି, ଗୋଟିଏ ସେ ଜିନିଷକୁ ସେୟାର କରନ୍ତି। ଦୀର୍ଘ 20 ବର୍ଷ କାମ କରିସାରିବା ପରେ ସ୍ଥିର କରିନେଲେ ଯେ ଆଜି ଆମେ ଭିଆର୍ଏସ୍ ନେଇଯିବା, କାରଣ ବହୁତ ହେଇଗଲା, ନିଜେ ପାଇଁ ନିଜେ କିଛି କରିବାକୁ ପଡ଼ିବ, ନିଜେ କିଛି ନୂଆ ଷ୍ଟାର୍ଟ କରିବା। ଦୁଇ ଜଣ ଯାକ ଭିଆର୍ଏସ୍ ନେଇଗଲେ ଏବଂ ନିଜେ ଭିନ୍ନ ରାସ୍ତାର ପଥିକ ହୋଇଗଲେ। ଏହା ମଧ୍ୟରେ ଅନେକ ବର୍ଷ ଘଟିଗଲା। ଥରେ ଜଣେ ବୟସ୍କ ବ୍ୟକ୍ତି ଆସିଥିଲେ ଆଉ ଜଣେ ଯେଉଁ ବ୍ୟକ୍ତିଙ୍କ ପାଖକୁ ଗୋଟେ ଚାକିରି ଖୋଜିବା ପାଇଁ। ଯେତେବେଳେ ଇଣ୍ଟରଭ୍ୟୁରେ ଏଇ ଜଣକ ଦେଖନ୍ତି, ସେ ବୟସ୍କ ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ନିଜର ପୂର୍ବତନ କଲିଗ। ତାଙ୍କୁ ଚାକିରି ଦେଲା ପରେ ପଚାରିଲେ, "ଘଟଣା କ'ଣ? ତୁମେ କ'ଣ କଲ? ଦୀର୍ଘ ଏତେ ବର୍ଷ ଭିତରେ ଆମର ସମ୍ପର୍କ ନଥିଲା, ତୁମେ କାହିଁକି, କ'ଣ ହାରିଗଲ ନା କ'ଣ?" "ନା, ହଁ, ମୁଁ ବହୁତ ପ୍ରକାର ଚେଷ୍ଟା କଲି, ଅନେକ କିଛି ଛୋଟ ମୋଟ କମ୍ପାନୀ ମଧ୍ୟ କଲି, କିନ୍ତୁ କୌଣସି ଜାଗାରେ ମୁଁ ସକ୍ସେସଫୁଲ୍ ହେଇପାରିଲିନି। ଆଉ ଖବର ପାଇଲି ଯେ ତୁମ କମ୍ପାନୀରେ ଗୋଟେ ପଦବୀ ବାହାରିଛି। ମୁଁ ଭାବିଲି ଆସିବି, ତୁମ ପାଖରେ ଭେଟ ହେବି ଏବଂ ଚାକିରିଟେ ପାଇବି।" ଏ କଥା ହେଇସାରିଲା ପରେ ଅନ୍ୟ ଜଣେ ବ୍ୟକ୍ତି ପଚାରିଲେ ଆଙ୍କୁ, ଯେଉଁ ବ୍ୟକ୍ତିଟି ହାରି ଯାଇଥିଲେ ତାଙ୍କୁ ପଚାରୁଛନ୍ତି, ଯେଉଁ ବ୍ୟକ୍ତି ବର୍ତ୍ତମାନ ମାଲିକ ଅଛନ୍ତି କମ୍ପାନୀରେ, "କୁହ, ତୁମେ କିଭଳି ସକ୍ସେସଫୁଲ୍ ହେଲ? ବାସ୍ତବରେ ତୁମର ଯେଉଁ ସକ୍ସେସ୍ ହେବାର ଚାବିକାଠିଟା କେଉଁଠି?" ସେ ସମୟରେ ଏ ସ୍ମିତହାସ ଦେଇ କହିଲେ, "ମନେ ଅଛି, ଇଏ ତ 7 ବର୍ଷ ପ୍ରାୟ ବିତିଗଲାଣି ଆମେ ପରସ୍ପର ଭେଟି ନଥିଲେ। ତା ପୂର୍ବରୁ 15 ବର୍ଷ ତଳର ଘଟଣା। ଜମା 5 ବର୍ଷ ଆମେ ଚାକିରି କରିଥାଏ। ସେତେବେଳେ ଆମେ ଚାଲି ଚାଲିକି ଆସୁଥିଲେ ବସଷ୍ଟାଣ୍ଡକୁ, ଆଉ ଆମ ଅଫିସରୁ ବସଷ୍ଟାଣ୍ଡ ପ୍ରାୟ 1.5 କିଲୋମିଟର ବାଟ। ଆମେ ଥରେ ଅପେକ୍ଷା କରିଥିଲେ ଦୁଇ ଜଣ ଯାକ ବସ୍କୁ। ହଠାତ୍ ମୋର ମନେ ପଡ଼ିଲା, ହେ, ଆମେ ଯେଉଁଠି ବସୁଥିଲେ ସେ ଫ୍ୟାନ୍ଟି ଘୁରୁଛି, ସେ ଫ୍ୟାନ୍ଟିକୁ ଆମେ ବନ୍ଦ କରିନେ। ସେତେବେଳେ ମୁଁ କହିଥିଲି, 'ଚାଲ ଯିବା, ଫେରିଯିବା, ଫ୍ୟାନ୍ ସୁଇଚ୍ଟାକୁ ବନ୍ଦ କରିଦେବା। କାହିଁକି ରାତି ସାରା ଫ୍ୟାନ୍ ଘୁରିବ?' ସେତେବେଳେ ତୁମେ କ'ଣ କହିଥିଲ? 'ହେ, ଫ୍ୟାନ୍ ଘୁରୁଥାଉ, କ'ଣ ମୋ ଲାଭ କ'ଣ ଅଛି? ଚାଲୁଥାଉ, ଆମର କ'ଣ ଅଛି? କାଲି ଆସି ପହଞ୍ଚିବା, ବ୍ୟସ୍ତ ହେବାର କ'ଣ ଅଛି? ଘୁରୁଥାଉ।' ମୁଁ ସେତେବେଳେ କ'ଣ କହିଥିଲି? ନା, ଆମକୁ ଫେରିଯିବାକୁ ପଡ଼ିବ। ତୁମେ ମୋତେ କହିଥିଲ, ନା, 1.5 କିଲୋମିଟର, 1.5 କିଲୋମିଟର, 3 କିଲୋମିଟର, ପୁଣି ବସ୍ କେତେବେଳେ ଆସିବ କ'ଣ ନାହିଁ, ତାର ତ ମିନିମମ୍ ଘଣ୍ଟାଟି ଆମର ନଷ୍ଟ ହେବ, ତା ସହିତ ପୁଣି ବସ୍କୁ ଅପେକ୍ଷା କରିବା। ଥାଉ, ଚାଲ ଫେରିଯିବା।' କିନ୍ତୁ ମୁଁ ତୁମ କଥା ସେତେବେଳେ ଶୁଣିନଥିଲି। ମୁଁ ଫେରି ଯାଇଥିଲି ଏବଂ ଫ୍ୟାନ୍ ସୁଇଚ୍ ବନ୍ଦ କରିକିରି ପୁଣି ଫେରି ଆସିଥିଲି। ଅଫକୋର୍ସ ମୁଁ 2-3 ଘଣ୍ଟା ନଷ୍ଟ କରିଥିଲି।" ମନେ ରଖ, ଏଇଠୁ ସବୁଠୁ ବଡ଼ କଥା, ଯେତେବେଳେ ମୁଁ ସେ କମ୍ପାନୀ ପାଇଁ ବା ଯେଉଁ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ପାଇଁ କାମ କରୁଥିଲି, ସେତେବେଳେ ମୁଁ ନିଜକୁ ଭାବୁଥିଲି ସେ କମ୍ପାନୀ ହେଉଛି ମୋର ଏବଂ ସେତେବେଳେ ମୁଁ ଜଣେ ଓନର ଭାବରେ ସେ କମ୍ପାନୀରେ କାମ କରୁଥିଲି। କିନ୍ତୁ ସେତେବେଳେ ତୁମେ ସେ କମ୍ପାନୀରେ ଜଣେ ଏମ୍ପ୍ଲୟି ଭାବରେ କାମ କରୁଥିଲ। ତେଣୁ ଲକ୍ଷ୍ୟ କର, ଆଜି ତୁମେ ମଧ୍ୟ ସେଇ ଏମ୍ପ୍ଲୟି, କାରଣ ଅତୀତରେ ଥିଲ ଏମ୍ପ୍ଲୟି, ଆଜି ମଧ୍ୟ ଏମ୍ପ୍ଲୟି। ମୁଁ ଅତୀତରେ ଥିଲି ଓନର, ଆଜି ମୁଁ ମଧ୍ୟ ଓନର ହେଇପାରିଛି।